ମିଥ୍ୟା ଶିକ୍ଷାଗତ ଓ ଜନ୍ମ ପ୍ରମାଣପତ୍ର ଦେଇ ସ୍ୱାସ୍ଥ୍ୟ ବିଭାଗରେ ଚାକିରି। ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ନୀରବ। ପିଲାମାନେ ପାଠ ପଢ଼ି ଉଚ୍ଚ ଶିକ୍ଷିତ ହୋଇ ମଧ୍ୟ ସରକାରୀ ଚାକିରିଟିଏ କରିବା ପାଇଁ ସଂଘର୍ଷ କରୁଥିବା ବେଳେ ମିଥ୍ୟା ଶିକ୍ଷାଗତ ଓ ଜନ୍ମ ପ୍ରମାଣପତ୍ର ଦେଇ ସିଦ୍ଧେଶ୍ୱର ମଲ୍ଲିକ, ପିତା ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟ ହିଞ୍ଜିଳିକାଟୁଠାରେ ସ୍ୱାସ୍ଥ୍ୟ ବିଭାଗରେ ପିଅନ ଚାକିରି କରିଛନ୍ତି। ଉକ୍ତ ବିଷୟ ନେଇ ସୋରଡ଼ା ବ୍ଲକ ଅଧୀନ କେନ୍ଦୁପଲ୍ଲୀ ଗ୍ରାମର ଦୁଃଶାସନ ମଲ୍ଲିକ ପ୍ରଶାସନ ନିକଟରେ ସମସ୍ତ ତଥ୍ୟ ସହ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ପ୍ରଶାସନ ନୀରବ ଏବଂ ସ୍ଥାଣୁ ପାଲଟି ଯାଇଛି। ଦୁଃଶାସନ ମଲ୍ଲିକ ରାଜ୍ୟପାଳଙ୍କଠାରୁ ଆରମ୍ଭ କରି ଗଞ୍ଜାମ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ବି ମିଥ୍ୟା ସାର୍ଟିଫିକେଟ୍ ଧରି ସିଦ୍ଧେଶ୍ୱର ମଲ୍ଲିକଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ଯାହାଦ୍ୱାରା ପ୍ରକୃତ ମେଧାବୀ ଛାତ୍ରଛାତ୍ରୀ ସରକାରୀ ଚାକିରିରୁ ବଞ୍ଚିତ ହେଉଛନ୍ତି। ତେବେ ଉକ୍ତ ବିଷୟରେ ନେଇ ଗଣମାଧ୍ୟମରେ ଖବର ପ୍ରସାରଣ କରାଯାଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ଏପରିକି ସୂଚନା ଅଧିକାର ଆଇନ ତଥ୍ୟରୁ ଜଣାପଡ଼େ ଯେ ସିଦ୍ଧେଶ୍ୱର ମଲ୍ଲିକ 3 ଗୋଟି ସରକାରୀ ପଞ୍ଜୀକୃତ ଜନ୍ମ ତାରିଖ ରହିଅଛି ଏବଂ ସୋରଡ଼ା ବ୍ଲକ ଅଧୀନ ଧନପୁର ବିଦ୍ୟାଳୟରେ ପାଠ ନ ପଢ଼ି ମଧ୍ୟ ସେଠାକାର ସପ୍ତମ ଶ୍ରେଣୀ ମାର୍କସିଟ୍ ଦେଇ ସରକାରୀ ଚାକିରି ହାତେଇଛନ୍ତି। ଉକ୍ତ ବିଷୟକୁ ନେଇ ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରାଯିବା ପରେ ଖୁବ୍ ଶୀଘ୍ର ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆଶ୍ୱାସନା ଦେଇଛନ୍ତି। ସୋରଡ଼ାରୁ ସତ୍ୟକାନ୍ତ ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର। ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ସ ଅନୁସାର RDC ସାର୍ଙ୍କର ଗୋଟେ ଏନକ୍ୱାରି କମିଟି ବସେ, ଯେଉଁଥିରେ ଫିଲ୍ଡ ଲେଭେଲ ତହସିଲଦାର, IIC ଏବଂ ସବ୍ କଲେକ୍ଟର, SDPOଙ୍କ ତରଫରୁ ଗୋଟେ ଡିଟେଲ୍ଡ ଏନକ୍ୱାରି ରିପୋର୍ଟ ଆସେ, ଯାହାକୁ ନେଇକରି RDCଙ୍କ ତରଫରୁ ଗୋଟେ ଅର୍ଡ଼ର ବାହାର କରିବେ। ଯେଉଁ ଫେକ୍ ସାର୍ଟିଫିକେଟ୍ କେସେସ୍, ଏସବୁ RDCଙ୍କର ଅଫିସରେ ଜାରି ରହିଛି। ଆଜି ଗୋଟେ କେସ୍ ଆମ ନଜରକୁ ଆସିଛି, ଯେଉଁଟା ତାର ଏନକ୍ୱାରି ପ୍ରୋସେସ୍ରେ ଅଛି। ସେଟାକୁ ମଧ୍ୟ ଆମେ ଯଥାଶୀଘ୍ର କରିହେବ ଆମେ ଚେଷ୍ଟା କରୁଛୁ। ମୋ ନାଁ ହେଉଛି ଦୁଃଶାସନ ମଲ୍ଲିକ। ଗ୍ରାମ ହେଉଛି କେନ୍ଦୁପଲ୍ଲୀ, ଗ୍ରାମ ପଞ୍ଚାୟତ ହେଉଛି ଗାଜଲବାଡ଼ି। ଆଜ୍ଞା, ଆମର ଆଦିବାସୀ ପିଲାମାନେ, ଆଦିବାସୀ ଆମେ ଆମ କୋଟାରେ ଯେଉଁ ହରିଜନ ମାନେ, ସେମାନେ ଆଦିବାସୀ କରି ଜାଲ ସାର୍ଟିଫିକେଟ୍ କରି ଚାକିରି କରୁଛନ୍ତି। ଆମ ପିଲାମାନେ ଯାଜନ ଖଟୁଛନ୍ତି ଯେ ବର୍ତ୍ତମାନ ଆମର ଯେ ଯେତେ ଅଭିଯୋଗ କରିଛୁ, ଗ୍ରିଭେନ୍ସକୁ ମଧ୍ୟ ଆମର ଯେତେ ଜାଗା ଗ୍ରିଭେନ୍ସ ହେଇଛି, ଗ୍ରିଭେନ୍ସ ମଧ୍ୟ ଯାଇଛୁ। ଆଜି ପର୍ଯ୍ୟନ୍ତ ଆମର କୌଣସି ପ୍ରକାର ନ୍ୟାୟ ପାଇନୁ। ଆମେ ଗ୍ରିଭେନ୍ସ ଯାଇ ଯାଇ ଥକି ଗଲୁଣୁ। କିନ୍ତୁ ଆମେ କଲେକ୍ଟର, ଜିଲ୍ଲା କଲେକ୍ଟରକୁ ଜଣେଇଛୁ ଆଉ ପୁଣି ଏଇଠି ସବୁ ଆମର ଜିଲ୍ଲା ଏଠୁ ଆରମ୍ଭ କରିକିରି ସବୁଠି ଆମେ ଅଭିଯୋଗ କରିଛୁ। ଅଭିଯୋଗ ଆମର ହଁ କରିଦେଉଛି, ଶୁଣି ଦେଉଛି, କିନ୍ତୁ ଅଭିଯୋଗ ଆମର ଆଜି ସୁଦ୍ଧା ପୂରଣ ହେଇପାରୁନାହିଁ। ସେ ଆମେ RDC ମଧ୍ୟ ଦେଇଛୁ। ଆମର ଯିଏକି ଆମର ବିଭାଗ ଯେଉଁ RDC, ସେଇଠି ବି ଦେଇଛୁ। RDC କହୁଛି ନା କଲେକ୍ଟରକୁ, ଯେଉଁ କଲେକ୍ଟର ମାଧ୍ୟମରେ ଆମର ଯେଉଁ କାଗଜ ଆସିବା କଥା ଆସିନାହିଁ। ଆମେ ଆସିଲେ ତ କ'ଣ କରିବୁ? ସେ କାଗଜ ବି ତାଙ୍କ ପାଖକୁ ଆସିପାରୁନାହିଁ। ସେଥିପାଇଁ ଆଜି କଲେକ୍ଟରକୁ ଭେଟିଲୁ। କଲେକ୍ଟରକୁ ପଚାରିଲୁ, ଆପଣଙ୍କର ଅଫିସରେ ଯେଉଁ ଆମର ଯେ ଅଭିଯୋଗ ପତ୍ର ରହିଛି। RDC ଅଫିସକୁ ଯାଇଥିଲୁ। RDC office କହିଲେ କଲେକ୍ଟର ଅଫିସରୁ କିଛି ଫାଇଲ ପତ୍ର ଆସିନାହିଁ। ଆଉ ତେଣୁ ଆମର ଯେତେ ଫାଇଲ ହେଇକି ରହିଛି, ଏ ପୁରା ସବୁ ଅଫିସରେ ସବୁ ଯାକ ବନ୍ଦ ହେଇକି ରହିଛି। ସେଇ ଯାକ ଠିକ ହିସାବରେ କାର୍ଯ୍ୟକଳାପ କରନ୍ତେ, ତାହେଲେ ଆମର ଆଦିବାସୀ ଲୋକ, ଆମର ଲୋକମାନେ ସବୁ ଉପକୃତ ହୁଅନ୍ତେ। କାହିଁ କାର୍ଯ୍ୟକାରୀ ହଉଛି କି ନାହିଁ ଆମେ ଜାଣିନୁ। ଆମର ତ କାର୍ଯ୍ୟକାରୀ ହେଇନାହିଁ। ଆମେ କହି କହି ଆଜି ଥକି ଗଲୁ ଆଦିବାସୀ ଲୋକ। ତଥାପି ହଁ ହବ ହବ ବୋଲି କହୁଛି, କିଛି ଆଜି ସୁଦ୍ଧା କାର୍ଯ୍ୟକଳାପ ଆମର କିଛି ହେଇନାହିଁ। ଆମେ ଯାଇଥିବୁ ଆଜ୍ଞା ଚାରିଥର ଖଣ୍ଡେ। ମୋ ନାଁ ରାମକୃଷ୍ଣ ମଲ୍ଲିକ। ଆମର ଅସୁରବନ୍ଧ ପଞ୍ଚାୟତ, ସୋରଡ଼ା ବ୍ଲକ। ଅଭିଯୋଗ କରିବାକୁ ଆସିଥିଲୁ ଯେ ଆମେ ଗଲା ବର୍ଷ 2 ବର୍ଷ ହେଇଗଲାଣି ଯେଉଁ ଅଭିଯୋଗ କରୁଛୁ ଫେକ୍ ସାର୍ଟିଫିକେଟ୍ ନେଇକି। ଆମର ପିଲାମାନେ ଯେଉଁ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି, ସମସ୍ତେ ପାଠଶାଠ ପଢ଼ିଛନ୍ତି, କିନ୍ତୁ ଯେଉଁମାନେ ପାଠ ନ ପଢ଼ି ଫେକ୍ ସାର୍ଟିଫିକେଟ୍ ମଧ୍ୟ ବନେଇକିରି ଚାକିରି ପାଉଛନ୍ତି ଆଉ ଜାତିଗତ ସାର୍ଟିଫିକେଟ୍ ବି ଫେକ୍ ବନାଉଛନ୍ତି, ସମସ୍ତେ ଚାକିରି ପାଉଛନ୍ତି। କିନ୍ତୁ ଆମର ଯେଉଁମାନେ ଆଦିବାସୀ କୋଟାରେ ପାଇବା ପିଲାମାନେ, ସେମାନେ ପାଇପାରୁନାହାନ୍ତି, ବାହାରକୁ ଯାଉଛନ୍ତି କାମ କରିବାକୁ। ଏ ନେଇ ଚାକିରି ବାହାରି ଜାତିର ଲୋକମାନେ ହାତଉଛନ୍ତି। ଆମର ଯିଏକି ଆଦିବାସୀ କୋଟାର ପିଲା ଥାଇ ମଧ୍ୟ ଆମେ ପାଇପାରୁନୁ। ଅଭିଯୋଗ ଆମେ ତହସିଲଠୁ ନେଇକି ଆମର ଜିଲ୍ଲା କଲେକ୍ଟର ମଧ୍ୟ ଜଣେଇଛୁ। ତାପରେ ଆମେ ରାଜ୍ୟପାଳଙ୍କ ତାରୁ ମଧ୍ୟ ଜଣେଇକି ଅଭିଯୋଗ କରିଛୁ। ଏଇଟାକୁ ମିଶେଇକି ଆମର 4-5 ଥର ହେଇଗଲାଣି ମାନେ ଗ୍ରିଭେନ୍ସକୁ ଆସିବାର ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନି। ଗ୍ରିଭେନ୍ସକୁ ଆସିଲେ କହୁଛନ୍ତି ଆମେ ବୁଝିଦେବୁ, ଏଟା କରିଦେବୁ, କିନ୍ତୁ କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ବୁଝିନାହାନ୍ତି।